ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଉ ଆପଣମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଜମାରୁ ବି ଭଲରେ ନାହୁଁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆମ ସହିତ କ'ଣ କ'ଣ ସବୁ ଘଟିଯାଇଛି। ଆଉ କ'ଣଟା କହିବି, ମୁଁ କିଛି କହିବି ମାନେ କହିବି କିଛି ହେଇନି। ଆଉ ଆପଣମାନଙ୍କୁ ଆମ ସମସ୍ତଙ୍କ ତରଫରୁ ହ୍ୟାପି ସାଧାରଣତନ୍ତ୍ର ଦିବସ। ଆଉ ଆଜି ଭଳି ଦିନରେ ଆମେ ମାନେ ବହୁତ କିଛି ଭାବିଥିଲୁ, ବହୁତ ଆଜି ଭଳି ଦିନରେ ସବୁ ଜିନିଷ ଦେଖେଇବୁ, ଭିଡ଼ିଓ ଭଲ କରିବୁ, ଭଲ ଆସିବ। ହେଲେ ମାନେ ଭଗବାନ ଯେଉଁ କହନ୍ତି ନା, ଭଗବାନ ମାନେ ସେଇଟା ଚାହିଁଲେନି। ମାନେ ଭଲ ଦିନଟା ମାନେ କାନ୍ଦରେ ପରିଣତ ହେଇଗଲା। ମୁଁ କ'ଣ ମାନେ କ'ଣ କହିବି, ନିଜେ ବି ଜାଣିପାରୁନି। ଆଉ ବାବୁଙ୍କୁ ତ ଦେଖିପାରୁଥିବେ, ତାଙ୍କ ଭଲ ଖରାପ ସବୁ ଆପଣମାନଙ୍କୁ ଭିଡ଼ିଓ। ଆମେ ଯେହେତୁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛୁ, ତ ଆମକୁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ମୁଁ ସେଥିପାଇଁ ଆଜି ଭିଡ଼ିଓ ମାନେ ପୁଣି ଷ୍ଟାର୍ଟ କଲି। 3 ଦିନ ହେଲା ଭିଡ଼ିଓ ଆସିନଥିଲା, ତ 3 ଦିନ ପରେ ବି ପୁଣି ଭିଡ଼ିଓ ବନେଇଲି। ହେଲେ ଦେଖିପାରୁଥିବେ ଫଟୋରେ ଆମ ନନା, ଯିଏକି ଆମ ପାଖରେ ନାହାନ୍ତି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି କାଲି। ତାଙ୍କ ଦେହ ଖରାପ ଥିଲେ, ସିଏ ବାକି ମେଡ଼ିକାଲରେ ଥିଲେ। ମେଡ଼ିକାଲରେ ଥିଲେ ପରଦିନ, ଆଉ କାଲି ସେ ଆମକୁ ଛାଡ଼ିକି ଚାଲିଗଲେ। ବାବୁ ଏ ଫଟୋକୁ ଯେତେବେଳେ ଦେଖୁଛନ୍ତି, କାନ୍ଦୁଛନ୍ତି। ତାଙ୍କ ସହ ବହୁତ ପୁରୁଣା ଫଟୋ। ସିଏ ସିଏ ଚାଲିଲେ, ମୋ ଦିଦିର ଅବସ୍ଥା ବହୁତ ଖରାପ ହେଇଥିଲା। ଆପଣ ଦେଖୁଥିବେ କେତେବେଳେ, ତାର ଚ୍ୟାନେଲ୍ ଅଛି ବି, କଳ୍ପନା ମହାପାତ୍ର, ସେଥିରେ ସେ ଭିଡ଼ିଓ କରୁଥିଲା ଏବେ ନୂଆ ଆଉ ନୂଆ। ଆମ ଆମ ସାନ ନନା ଇଏ ମାନେ ମାନେ ଆମ ମାନେ ଆମ ସାନ ଭିଣେଇ। ଦିଦିଙ୍କ ହଜବେଣ୍ଡ, ମାନେ ତାଙ୍କ ନିଜର ଭଉଣୀ। ଆଉ କିଛି ବି ହେଇନଥିଲା, ବହୁତ ହି ମାନେ ଭଲ ଥିଲେ, ତ ହଠାତ୍ ଏମିତି ହେଇଗଲା। ତ ଆଜିର ମାନେ ଦିନରେ ଆପଣମାନଙ୍କୁ କ'ଣ ସେୟାର କ'ଣ ସେୟାର କରିପାରିବି ଜାଣିନି। ଆଜିର ଦିନ ଆମ ପାଇଁ ଲୁହମୟ ହେଇଯାଇଛି, ସମସ୍ତଙ୍କ ପାଇଁ। କାହାଠାରେ ହସ ବି ନାହିଁ। ଆଉ କେମିତି ହସିପାରିବା, ଆପଣମାନେ କୁହନ୍ତୁ? ଆମେ ତ ବାହାରେ ରହିଲୁ ନା, ତାଙ୍କୁ ଯାଇକି ଦେଖିପାରିଲୁ ନା କ'ଣ। କିଛି ଆମେ କରିପାରୁନି। ଚାହିଁଲେ ବି ସାଙ୍ଗେ ସାଙ୍ଗେ ଏଇନା ଯାଇ ବି ପାରିବୁନି। ଆମେ ଯିବୁ ଆଉ ଏଇ ହଠାତ୍ ହଠାତ୍ କିନା ସବୁ ଜିନିଷ ତ ସମ୍ଭବ ନୁହଁ ନା, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ପାରିବୁନି। ଏତେ ଦୂରରେ ଯେହେତୁ ରହୁଛୁ, ତ ସାଙ୍ଗେ ସାଙ୍ଗେ ଟିକଟ ବି ହେଇପାରୁନି। ଆକ୍ଚୁଆଲି ଆମେ ବି ମାନେ ବହୁତ ମାନେ ପରିସ୍ଥିତି, ମାନେ ବହୁତ ଖରାପ ପରିସ୍ଥିତିରେ ଅଛୁ, ଯେଉଁଟା ଆମେ ମାନେ କହିପାରୁନୁ ଆପଣମାନଙ୍କୁ। ହେଲା ତାଙ୍କର ମାନେ ଅଟୋ ଆସିଥିଲା। ଆଉ ଆମେ ସତରେ ଆମେ ଗୋଟେ ଭାବିଥିଲୁ କ'ଣ ଯେ ଯେତେବେଳେ ଯିବୁ ଆଉ ଟେନସନ୍ ନାହିଁ, ରାତି ଅଧେ ଯାଇକି ଭୁବନେଶ୍ୱରରେ ଷ୍ଟେସନରେ ଯେତେବେଳେ ଓହ୍ଲେଇବୁ, ସେତେବେଳେ ଅଟୋ ଫଟୋ ମିଳିବ କି ନ ମିଳିବ, ଯାହା ବି ହଉ କି ଗାଡ଼ି ଫାଡ଼ି ନ ମିଳିବ, ଆମର ଆଉ ଟେନସନ୍ ନଥିଲା ଗୋଟେ ନ ଭୁବନେଶ୍ୱରରେ ମିଳିବା ସେ କଥା ନୁହଁ। ମାନେ ଆମେ ଯେତେବେଳେ ବି ଆସୁ, ଯେତେବେଳେ ବି ସେ ଗାଁରୁ ଆସୁ କି ଯାଉ, ଯୋଉଠି ନା ସିଏ ତ ସିଏ ସବୁବେଳେ ସେଠି ଯେହେତୁ ଆଗରେ ଭୁବନେଶ୍ୱରରେ ଥାଏ। ରହୁଛନ୍ତି, ଆମେ ଡାଇରେକ୍ଟ ଗଲେ ସେଠୁ ହେଇକି ଗାଁକୁ ଯାଉ, ନହେଲେ ଫେରିଲେ ଆସିକି ସେଠୁ ହେଇକି ଏଠିକି ଆସୁ। ସିଏ ମାନେ ସବୁଥିରେ ଗୋଟେ କହନ୍ତି ନା, ମାନେ ଯୋଉ ଗୋଟେ ଗୋଟେ ସାଥ ଦେଲା ଗାଁରୁ ଭଳିଆ ଜଣେ ଲୋକ। ଭୁବନେଶ୍ୱରରେ ଯାହା ବି ହୁଏ, ଏଠୁ ଚେଡ଼େ ସମସ୍ତଙ୍କ ପାଇଁ ସେ ଆଗେ ଠିଆ ହୁଏ। ସିଏ ବାକି ଆମ ସିଏ ଏମିତି ହେଇକି ଚାଲିଯିବ ସଡନ୍, କେହି ଆଉ ଏକ୍ସପେକ୍ଟ କରିନଥିଲେ। ମାନେ ବାବୁଙ୍କ ଦିଦି, ମାନେ ତାଙ୍କର ବି ମାନେ ଏଜ୍ ଅଧିକ ନୁହଁ। ଆଉ ଏ ବୟସରେ ଆପଣମାନେ ଜାଣିଛନ୍ତି, ଯଦି ଗୋଟେ ମାନେ ଗୋଟେ ଝିଅ ପାଖରେ କି ଗୋଟେ ସ୍ତ୍ରୀ ପାଖରେ ଦୁନିଆରେ ସବୁ ଖୁସି ଥାଉ, ଯଦି ବାପା ମା ଭାଇ ଭଉଣୀ ସମସ୍ତେ ଥିବେ, ହେଲେ ଯଦି ତା ପାଖରେ ତା ସ୍ୱାମୀ ନଥିବ, ତାହେଲେ ତା ଜୀବନଟା କେମିତିଆ ଜିଇବାକୁ ପଡ଼େ, ଆପଣମାନେ ଜାଣିପାରୁଥିବେ। ତା ଜୀବନଟା ମାନେ ଥାଇକି ବି ନଥିଲା ଭଳିଆ। କିଛି ଦିନ ମାନେ 2-3 ମାସ ତଳେ ମାନେ ପିଇସା ବି ଚାଲି ଯାଇଥିଲେ, ତ ଆମେ ହତଭାଗା, ଯାଇପାରିଲୁନି କି ଦେଖିପାରିଲୁନି। ପୁଣି ଏମିତିକା ଏଇ ରିସେଣ୍ଟ ଆମ ହାତରେ କଥା ହଉଥିଲେ, କେତେ ଖୁସିରେ ଥିଲେ, କେତେ ଇଏରେ ଥିଲେ। ହଠାତ୍ ମାନେ ହଠାତ୍ ଏମିତି ଏମିତି ସବୁ ହବ ହେଇଗଲା ବୋଲି କି ମାନେ କହିହବନି। ଭାବି ନଥିଲେ। ହଠାତ୍ ମେଡ଼ିକାଲ ଗଲେ, ମେଡ଼ିକାଲରେ ବି ମାନେ ଭାବିଥିଲୁ ହଁ, ସେନ୍ସ ସେନ୍ସ ଆସିଲା, ଆସିଯିବ, ଇଏ ହେଇଯିବ, ସିଏ ଭଲ ହେଇଯିବ। ହେଇଯିବ। କାଲି ବି ମାନେ ପରଦିନ ବି ଆମେ ଶୁଣିକି ସନ୍ଧ୍ୟାରେ ସମସ୍ତେ ଖୁସିରେ ଯାଉ, ହଁ, ସେନ୍ସ ସେନ୍ସ ଆସିଗଲା, ଆସିଯାଇଛି, ଭଲ ତାପରେ ହେଇଯିବେ, ଇଏ ହେଇଯିବେ। ସବୁ କିଛି କାଲି ହେଲା ପରେ କାଲି ହଠାତ୍ 2ଟା 3ଟା ବେଶିକି ଏମିତି ଏଇ କଥା ଶୁଣିକି ଅବସ୍ଥା। କେତେ କଷ୍ଟ ହେଉଛି ବୁଝିପାରିବେନି। ଯାହା ଭାବିଥିବୁ ନା କିଛି ଆଉ ମୋ ଦିଦିର ବାକି ସଂସାର ସବୁ ସରିଗଲା। କେତେ ଖୁସି ହଉଥିଲା। ଆକ୍ଚୁଆଲି ନା, ଏମିତି ହଠାତ୍ ହେଇଯିବ ବୋଲି କେହି ଜାଣିନଥିଲେ। ତ ଆମେ ତ ବି ଖୁସିରେ ଥିଲୁ, ସବୁ ଥିଲା, ଭଲ ଥିଲା। ସେ ବି ଏବେ ରିସେଣ୍ଟ ମୋ ସହିତ କଥା ହେଲେ, ନା ରେ ବାବା, ମୁଁ ଅଟୋ ଏବେ ଆଣିଛି ଗୋଟେ, ଆଉ ଭଲ ଇନକମ୍ ବି ହେଉଛି, ସବୁ ଠିକ୍ଠାକ୍ ଅଛି। ମୋତେ ରିସେଣ୍ଟ ଫୋନ୍ କରିକି କଥା ହେଉଥିଲେ। ସବୁ ଠିକ୍ଠାକ୍ ହେଇଗଲା ଆସିକି, ଅସୁବିଧାରେ ଚଳୁଥିଲେ, ସବୁ ଠିକ୍ଠାକ୍ ହେଇଗଲା। ସବୁ ଠିକ୍ଠାକ୍ ହେଲା ଆସିକି ଏଇଭଳିଆ ମାନେ ଶୁଣିଲା ଆସିକି ନା ବହୁତ କଷ୍ଟ ହେଉଛି। ହଁ, ସିଏ ମାନେ ଗୋଟେ କ'ଣ ଅଧିକ ଏଜ୍ ହେଇଥାନ୍ତା ଗୋଟେ ଅଲଗା କଥା। କିଛି ଏଜ୍ ହେଇନି ବି, କମ୍ ଏଜ୍ରେ। ତାଙ୍କର ଗୋଟେ ପୁଅଟେ 10-11 10 ବର୍ଷର ଗୋଟେ ପୁଅଟେ। ଆଉ ମୋ ଦିଦି ବାକି କେତେ ସଜେଇ ହୁଏ, କେତେ କ'ଣ ହୁଏ, ଆଉ ତାକୁ ଦେଖି ହବନି। ମୁଁ ଏ କଥା ଭାବିକି ନା, ମୁଁ ସିନା ଏତେ ମାନେ ଏତେ ଦୂରରେ ଅଛି, ମୁଁ ଏତେ ଗୋଟେ ଏମିତିଆ ଭାଇ ଯେ ନିଜ ଭିଡ଼ିକି ଦେଖିପାରୁନି, ଯାଇପାରୁନି। ଗଲା ଆସିକି ସେ ତ ତାଙ୍କୁ ଯାହା ବି ତାଙ୍କୁ ସବୁ ହେଇଯାଇଥିବ। ଆଉ ମୁଁ କଣ ଦେଖିବି, କ'ଣ ଦେଖିବି, ଆଉ କ'ଣ ଖୁସି ଅଛି? ମାନେ ଭାବିନି ତ, ଭାବିନି ଘରକୁ ଯିବା କେତେ କେତେ ଖୁସିରେ ଆମେ ଭାବିଥିଲୁ ସମସ୍ତଙ୍କୁ ଖୁସିରେ ଡାକିବା, ବୁଲିବାକୁ ଯିବା, ଇଏ କରିବା। ଆମେ ବୁଲିବାକୁ ଯିବୁ। ସିଏ ବାକି ସବୁଥିରେ ଆଗ। ଏମିତିକା ମାନେ ସିଚୁଏସନ୍ ଆମେ ସିଏ ଯିବୁ ବୋଲି କେବେ ଭାବିନଥିଲୁ। ମାନେ ସିଏ ଏମିତିକା ସବୁଥିରେ ସିଚୁଏସନ୍ ଆଗ। ଆସିବ, ଆମେ ଯିବା, ସେମିତି ଆମେ କେବେ ଭାବିନଥିଲୁ। ଯିବା ସମସ୍ତେ ଯାଇଥିଲେ, ସମସ୍ତେ ପୁରୀ ଯାଇଥାନ୍ତୁ ବୁଲାବୁଲି କରିବାକୁ, କେତେ କେତେ କ'ଣ କ'ଣ ମାନେ ଆମେ ଭାବିଥିଲୁ। କେତେ କ'ଣ ଭାବୁଥିଲୁ। ହଠାତ୍ ଏମିତିକା ମାନେ ସିଚୁଏସନ୍ ଆସିବ ବୋଲି ଆମେ ଭାବିନଥିଲୁ। ମୁଁ ଆମ ଘରେ ମାନେ ଆପଣମାନେ ତ ଜାଣିନାହାନ୍ତି, ଯେତେବେଳେ ଆମେ ଆଗକୁ ଭିଡ଼ିଓ ଆପଣମାନେ ଦେଖିବେ, ଦେଖିଲେ ଜାଣିପାରିବେ ଆମ ଫ୍ୟାମିଲି କେମିତି କ'ଣ। ଏବେ ମାନେ ସମସ୍ତେ ମାନେ ପୁରା ଲୁହରେ ଭାସୁଛି। କ'ଣ କହିବି, ଆମ ଘରେ ମାନେ ଆମେ ସମସ୍ତେ ରହିଲେ, ଏକାଠି ରହିଲେ ନା ବହୁତ ହି ମାନେ ଖୁସି ମଜା, ସମସ୍ତେ ବହୁତ ହି ଭଲ। ମୁଁ କ'ଣ କହିବି, ମୋର ମାନେ ମୋର ନିଜର କି ଭଉଣୀ ତ ଭଉଣୀ ନା, ମାଉସୀଙ୍କ ଝିଅ ଭଉଣୀ ଅଛନ୍ତି ମୋର। ମାନେ ମୁଁ ମୁଁ ଯେବେଠୁ ମ୍ୟାରେଜ୍ ହେଇକି ଆସିଛି, ମୁଁ ମାନେ ସେମାନଙ୍କୁ କେବେ ପର ବୋଲି, ମୁଁ ମାନେ ଏଇଠି ଆପଣମାନଙ୍କୁ କହୁଛି, ଭଗବାନଙ୍କ କସମ ଖାଇ କହୁଛି, ମୁଁ ସେମାନଙ୍କୁ କେବେ ପର ବୋଲି, ସେମାନେ କ'ଣ ଭାବୁଥିବେ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନିଜ ଭଉଣୀଠୁ ବି ଅଧିକ ଭାବେ ସେମାନଙ୍କୁ। ଯେ ମୋର ମୁଁ ଭାବିଥିଲି ଯେ ମୋର କେହି ଭଉଣୀ ନାହାନ୍ତି, କିନ୍ତୁ ମୋର ମ୍ୟାରେଜ୍ ପରେ ମୋର ଦୁଇ ଜଣ ମାନେ ଦିଦି ଅଛନ୍ତି। ମୁଁ ତ ବହୁତ ମାନେ ବହୁତ ଖୁସି ସେଥିପାଇଁ। ତାଙ୍କର ଏଇ ଅବସ୍ଥା ହେଲେ ହେଇଗଲା। ହଠାତ୍ ଭଗବାନ ତିନି ଜଣ ସବୁ ମାନେ ହାଇଟ୍ରେ ସେମ୍, ସବୁ ସେମ୍, ହେଲେ ହଠାତ୍ ଏମିତି ସବୁ ଘଟିଯିବ ମାନେ ଆମେ ଜାଣିନଥିଲୁ କେମିତି। ଯଦି ଭଗବାନ ତାର ତା ଶୋକା ଯେତେବେଳେ ଛଡ଼େଇ ନେଲା, ଆଉ ଜୀବନରୁ କୋଉ ଖୁସି ଦେଲା ନା, ଆଉ କୋଉ ଖୁସି ଜୀବନରୁ ପାଇପାରିଲି? ମୋରି ଭାଇ କେହି ନାହିଁ। ମୋର ବି ଦିଟା ଭାଇ ଥିଲେ, ଗୋଟେ ଭାଇକି ଭଗବାନ ନେଇଗଲେ। ସବୁଥିରେ ସେ ଆଗ ଆସିକି ଠିଆ ହଉଥିଲା। ଆଉ ସିଏ ବି ମୁଁ ଯେତେବେଳେ ମାନେ ଯାହାର ଯାହା ପୁଅର ଯେବେ ମାନେ ଏକୋଇଶିଆ ପରେ ପରେ ଦିଦିର ଯାକେ ପୁଅକୁ ଦେଖି, କିନ୍ତୁ ସିଏ ଆଗ ଆସିକି ମାନେ ସବୁ ଜିନିଷ ଧରିକି ଆସିକି ସକାଳୁ ସକାଳୁ ଆସିକି ସିଏ ପହଞ୍ଚି ସବୁଥିରେ ସମସ୍ତଙ୍କ ପାଇଁ ସବୁଥିରେ ସେ ଆଗ ମାନେ ଛିଡ଼ା ହୁଅନ୍ତି। ଯାହାର କ'ଣ ହେଲା, କ'ଣ ନାହିଁ ହେଲା, ସବୁଥିରେ ସେ ଆଗ ଆସିକି ଠିଆ ହୁଏ। କାହାର କିଛି ଅସୁବିଧା ହେଲା, କିଏ ଭୁବନେଶ୍ୱର ଗଲା, ମେଡିକାଲରେ ସବୁ ପଡ଼ିବା ଦିନଟି ବି ଭଗବାନଙ୍କୁ ବହୁତ ଡାକିଛି, ତାଙ୍କୁ ବଞ୍ଚେଇ ଦିଅନ୍ତୁ, ତାଙ୍କୁ ବଞ୍ଚେଇ ଦିଅନ୍ତୁ, ତାଙ୍କୁ ସଂସାର ଭାସି ଯାଆନ୍ତୁ, ତାଙ୍କୁ ବଞ୍ଚେଇ ଦିଅନ୍ତୁ। କିଛି ହେଲା, ଭଗବାନ ଆମ ଡାକ ଶୁଣୁନାହାନ୍ତି। ଖବର ଥିବ ନା। ଆପଣମାନେ ଭାବୁଥିବେ ଆମେ ଏତେ କାନ୍ଦୁଛେ। ଆକ୍ଚୁଆଲି ମନର କଥା ଆମେ କହୁଛୁ। ଆମେ ବାହାରେ ରହିଲେ କେହି ଜାଣିପାରିବେନି ସମସ୍ତେ କ'ଣ ଆମେ ବାହାରେ ଅଛୁ, ସମସ୍ତେ ଭାବୁଥିବେ କ'ଣ ନାହିଁ କ'ଣ। ଆମେ ବହୁତ ହୁଏତ କଷ୍ଟ। ଅସୁବିଧା ଯୋଗୁଁ ଆମେ ଯାଇପାରୁନୁ, କିନ୍ତୁ ଆମ କଷ୍ଟଟା କେହି ମାନେ ବୁଝିପାରୁନାହାନ୍ତି। କିଏ କ'ଣ ଭାବୁଥିବେ, ସମସ୍ତେ ଭାବୁଥିବେ ଏ ଭାଇଟା ଆସିଲାନି, ଇଏ କଲାନି, କିନ୍ତୁ ଆମ କଷ୍ଟଟା ଆମେ କାହାକୁ କହି ପାରୁନୁ ଯେ ଆମେ କେଉଁ ପରିସ୍ଥିତିରେ ଅଛୁ, କେମିତି ଯିବା। ଏଇଟା କ'ଣ ମାନେ ହୁଏତ ଏଇଟା ଓଡ଼ିଶା ହେଇଛି କି ଆମେ ଯାଇକି ପହଞ୍ଚି ଯାଇପାରିବା ସାଙ୍ଗେ ସାଙ୍ଗେ, ସେମିତିଆ ତ ସମ୍ଭବ ନୁହଁ ନା, ଆପଣମାନେ ଜାଣିଛନ୍ତି ତ। ଆଜିର ଦିନ ଆମ ପାଇଁ କେମିତି ବିତୁଛି ଆପଣମାନେ ଜାଣିପାରିଥିବ। କ'ଣ ଆପଣମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କୁ ନିଜେ କୁହନ୍ତୁ। ସେଥିପାଇଁ 3 ଦିନ ଭିଡ଼ିଓ ଆସିନଥିଲା। ତ 3 ଦିନ ହେଲା ଆମର କିଛି ଭିଡ଼ିଓ ଆସିନଥିଲା। ଏବେ ବାପା ଯିବେ ଟିକଟ୍ ପାଇଁ ବୁଝାବୁଝି ମୁଁ ଏବେ କରିବାକୁ, ଯାଉଛି କେମିତି ଟିକେଟ୍ କ'ଣ କରିବି। ହବ, କ'ଣ ହବ। ଆଉ ମୁଁ କ'ଣ କରିବି କିଛି ବୁଝିପାରୁନି। ତମ କାନ୍ଦନି, ନାଚ କଲେ ବି ଦେହ କ'ଣ କରିବା, ଯାଉ। ଯାଇକି ପହଞ୍ଚେ ଆମେ ଯାଇକି ମୋ ଦିଦି ପାଖରେ। ମାନେ ଘର ଲୋକ ଭଗବାନ କାହାକୁ ଯୋଉ ସମ୍ଭାଳି ହଉନି, ମାନେ ମୋ ଯୋଉ ବାପାକୁ ସମ୍ଭାଳି ଫ୍ୟାମିଲିରେ ହଉନି, ମାନେ କାହାକୁ ସମ୍ଭାଳି ହଉନି ଯୋଉ ଏତେ। ଫ୍ୟାମିଲିରେ ନା ବେଶୀ ହସ ଖୁସି ଥିବ ନା, ଭଗବାନ ଏମିତି ଗୋଟେ ଦୁଃଖ ଦେବେ ଯୋଉଟା କାହାକୁ ସମସ୍ତିଙ୍କି କହିହବନି। ସମସ୍ତିଙ୍କି ଆଉ ସେଇଆ। ପିଇସା ସେମିତିଆ, ମାନେ ତାଙ୍କର ଚାରି ଚାରି ଜଣ ଝିଅ, ତାଙ୍କର ଗୋଟେ ପୁଅ, ମାନେ ଏତେ ଖୁସି ଖୁସିରେ ତାଙ୍କ ଥିଲେ, ହସ ସିଏ ବି ପରିବାର, ତାଙ୍କ କିନ୍ତୁ ଭଗବାନ ତାଙ୍କର ମୂଳଦୁଆ ଭାଙ୍ଗିଗଲା କହିବାକୁ ଗଲେ। ମାନେ ସିଏ କେବେ ଟଳି ଭଗବାନ ପଇଲେ ନା, ସବୁ, କିନ୍ତୁ ଭଗବାନ କେବେ କେବେ ସବୁ କାହାର ନା। ଖୁସି ଦେଖିପାରିବେ? ଯିଏ ଯୋଉମାନେ ଏତେ ଗୋଟେ ଖୁସିରେ ମାସ ଥିବେ ହେଇନି ନା, ସେ ଏପଟେ, ଗୋଟେ ମାସ ହେଇନି ଏପଟେ, ମାନେ ସହି ଦି ହଉନି ତିନି ଏତେ ମାସ କଷ୍ଟ। ହେଇଛି ବୋଧେ ପିଇସା ଯିବାର, 2-3 ମାସ ହେଇଛି। ହଁ, ସେଇ କଥା। ଆପଣମାନଙ୍କ ଉପରେ ଆମେ ବହୁତ ଇମୋସନାଲ, ସେଇଥିପାଇଁ ଆପଣମାନେ ଟିକେ କାନ୍ଦି ପକେଇଲୁ। ଯୋଉଟା କୁହନ୍ତି ନା, ମନର ସବୁ ମାନେ କଷ୍ଟକୁ କହିଦେଲେ ଯେମିତି ମନର ହାଲକା ହାଲକା ଲାଗେ, ହେଇଯାଏ, ସେଥିପାଇଁ ଆପଣ ସେଥିପାଇଁ ଆପଣମାନଙ୍କୁ ସବୁ ଜିନିଷ ଆମେ ସେୟାର କରୁ, ସେଥିପାଇଁ ସେୟାର କଲୁ ଆପଣମାନଙ୍କ ସହିତ। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ଆମେ ବି ଗାଁକୁ ଯିବା। ଗାଁକୁ ତ ଯିବା। କେବେ ଯିବା ଟିକଟ ହୁଏତ କାଲି କି ପରଦିନ, କହି ହେଉନି। ଯେବେ ଟିକଟ ଉଠିବ, 2-3 ଦିନ ଭିତରେ ଆମେ ନିହାତି ବାହାରିବୁ। ଆଉ ଜାଣିଛନ୍ତି ତ ଟିକଟ ବି ବହୁତ ହି ପ୍ରୋବ୍ଲେମ୍, କାହିଁକିନା ଏବେ ଆମେ ମାନେ ଯିବାକୁ ହେଲେ ନିହାତି 2 ମାସ 3 ମାସ ପୂର୍ବରୁ ଟିକଟ କରିବାକୁ ପଡ଼େ। ହଠାତ୍ ଯିବା ମାନେ ମାନେ ଗୋଟେ କେମିତି କଣ ଦେଖିବା, କଣ କଣ କରିକି ଯିବାକୁ କେମିତି ପଡିବ ମାନେ ଆମକୁ କଣ? ତତ୍କାଳ ଉଠେଇବାକୁ ପଡ଼ିବ, କଣ ପଡ଼ିବ। ଛୁଆ ମାନେ ଛୁଆଟେ ଅଛି ନା, ଆମେ 2 ଜଣ ଯେମିତି ଯାହା କରିପାରିବା, ଛୁଆଟେ ଅଛି ନା, ତ କେମିତି କଣ ଆଡ଼ଜଷ୍ଟ କରିକି ଯିବା, କଣ କରିବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଗକୁ ଆହୁରି ଗଲେ ବି ସବୁ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। କଣ ଦେଖେଇବି? କିଛି ଖୁସି ନାହିଁ। ଆଉ ମାନେ ଯୋଉ ଭାବିଥିଲି ଯେ ଗାଁକୁ ଯିବା, ଯୋଉ ଖୁସି ଖୁସି ଆପଣଙ୍କୁ ଥାଏ। ଦେଖେଇ, ମାନେ ସେଇ ଖୁସି ଆଉ ଆମ ଫ୍ୟାମିଲି ସମସ୍ତେ ଏକାଠି ହେଇକି ଗୋଟେ ଖୁସି ଆଉ କେନ୍ଦ୍ର ହେଇକି ଦେଖେଇପାରିବି। କଣ କରିବା କଣ ନାହିଁ, ଗୋଟେ ଭାବନାର ସବୁ ଭାବନା ସବୁ ଚୁରମାର ହେଇଗଲା, ଆଉ କିଛି ତିନି ନାହିଁ। ଜଣ ଯାକ ଯୋଉ ଶାଢୀ ଚୁଡ଼ି ଶଙ୍ଖା ସିନ୍ଦୁର ସବୁ ପିନ୍ଧି, ଖାଲି ଦେହରେ ଧଳା ଶାଢୀ ପିନ୍ଧି ଟିକେ, ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ କିଛି କହିପାରିବିନି।